ଆଜି ଗୋଟେ ପ୍ଲାନ୍ କରି ସ୍କୁଲଟା ବନ୍ଦ କରିବାକୁ ହବ। ଭାଇଲୋ, ପେଟ ଜୋରେ କାମୁଡୁଛି, ଆଜି ସ୍କୁଲ ଯାଇପାରିବିନି। ଏ ହେ, ଯୋଉ ଚିକେନଟା କଷା ହଉଥିଲା ତୁ କେମିତି ଖାଇବୁ? ଚିକେନ ନା, ମୋ ପେଟ କାମୁଡାଟା ଭଲ ହେଇଗଲା। ଚିକେନ ନା ଫିକେନ, ଚପ୍, ସ୍କୁଲ ଯା। ପିଲେ, ଆଜିଠୁ ତମମାନେ ହେଉଛ ମୋ ସାଙ୍ଗ, ମୋ ସାଙ୍ଗେ ନିର୍ଭୟରେ ପାଠ ପଢ଼ିବ। ହଉ। ଆରେ ଟୁଇଁ, ପାଠ କରିଛୁ? ମୁଁ କଲ୍ ନ କଲି ତୋର କଣ ଗଲା ବେ? ସାଙ୍ଗ ସାଙ୍ଗ ଭଳିଆ ରହ, ସାର୍ ହବାକୁ ଚେଷ୍ଟା କରନା। ବାহ ସୁନା ଝିଅ, କ'ଣ ବେ, ସାଇକେଲ ଧୋଉଛୁ ନା କ'ଣ ବେ? ନାଇଁ, ସାଇକେଲକୁ ଧଉନି, ପାଣି ଦଉଛି, କାଳେ ବଡ ହେଲେ ସ୍କୁଟି ହେଇଯିବ। ଆସ ଆସ, ଆମ ହୋଟେଲକୁ ଆସ, 40 ଟଙ୍କାରେ 16 ପ୍ରକାର ଖାଇବା। ଓ ମାଇ ଗଡ୍, 40 ଟଙ୍କାରେ 16 ପ୍ରକାର ଖାଇବା? 5 ମିନିଟ୍ ପରେ। କ'ଣ ତମେ କହିଲ 40 ଟଙ୍କାରେ 16 ପ୍ରକାର ଖାଇବା? ସିଏ କ'ଣ ଖାଲି ଭାତ ଡାଲମା ଦଉଛନ୍ତି? ଡାଲମାରେ ଯୋଉ 15 ପ୍ରକାରର ପଡୁଛି ପରିବା, ସେଇଆ ହେଇଯାଉଛି 16 ପ୍ରକାର ଖାଇବା। ଆଉ କ'ଣ 40 ଟଙ୍କାରେ ତମକୁ ଚିକେନ ମଟନ କରିକି ଦବୁ? ଆଇଛ ମାନେ ଖାଅ ନ ଖାଅ ପଇସା ଦେଇକି ଯାଅ। ବାପା, ଯୋଉ କହିଥିଲି ହାଇ ହିଲ୍ ଆଣିବାକୁ, ଆଣିଲ? ହଁ ରେ ମା, ତୁ କହିବୁ ଆଉ ମୁଁ ଆଣିବିନି? ହେଇ ଦେଖ, ତୋ ପାଇଁ ଗୋଟେ ହାଇ ହିଲ୍। ଇଏ କଣ? ଆଗକୁ ମୁଁ ଆଙ୍ଗୁଠିରେ ବୁଡେଇ ପିନ୍ଧିବି? ମଲା, ତୁ କହିଥିଲୁ ଆଣିବାକୁ, ତୁ କେତେ ବଡ କହିଥିଲୁ। ନେ ଭାଇ, ମୁଁ ତ ଲାଗି ମ୍ୟାଗି ବନେଇଛି, କେମିତି ଲାଗୁ ଟିକେ ଚାଖିଲୁ। ପୁରା ଗୋବର ଭଳିଆ ଲାଗୁଛି ରେ। ଏ ମଣିଷଟା ସବୁ ଚାଖିଛି, କିଛି ଖାଇବା ଦରକାର ନାହିଁ ବେ। ବାପା, 100 ଟଙ୍କା ଦେଲା, ମାର ମୋର ଗୁପଚୁପ ଖାଇବୁ। 100 ଟଙ୍କା? 100 ଟଙ୍କାର ଗୁପଚୁପ ଦି ଜଣ ଖାଇବ? ଏଟା ତମ ପେଟ ନା ଧାନ ଉଷା ହାଣ୍ଡି? ତମେ ଦବା ଲୋକ ଦଉନ, ଏତେ ଗପୁଛ କାଇଁ? ମତେ ଖାଇଯାଉନ ମତେ। ନ ଦିଅନି ଭାଇ। ଟିକଟକ୍, ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ ସବୁଥିରେ କହିଦିଅ ତୁଇ ଆସିଯାଇଛି, ଆଜିଠାରୁ ଭିଡିଓ ବନାହବ, ସବୁ ଲାଇକ୍ ଦବାକୁ ରେଡି ହେଇକି ଥିବେ। ହୁକୁମ ରାଜମାତା ଟୁଇଙ୍କିଲ, ଆପଣ। ଆରେ, ସେଉଟା ଟିକେ କାଟିଦେଲ। ଚାକରାଣୀ ମୁଁ ଏ ଘର, ମୁଁ କେବଳ କାମ କରିବାକୁ ଆଇଛି। ଦିନ ମାନ କାମରେ ମଣିଷ ବଞ୍ଚିବ ନା ନାହିଁ? ସକାଳ ପରଠୁ ଖାଲି କାମ ହିଁ କରୁଛି, କାହିଁକି ମଣିଷକୁ ବହୁତ ଲାଗିଲାଣି। ଏତେ କାମ କଲେ ତମ ଆଖି ଦେଖାଉନି? ମରିଗଲେ ମଣିଷ ଟିକେ ଶାନ୍ତିରେ ରହିବ। ଯା ଯୋଗନିଖିଆ, ଘରୁ ବାହାର। ଏ ବୋଉ, ସାମାନ୍ୟ 2 ଟଙ୍କାର ଗୁପୁଚୁପୁ ଖାଇଦେଲି ବୋଲି ତୋ ମା ପୁଅ ସମ୍ପର୍କ ତୁ ଆଜି ଭାଙ୍ଗି ଦଉଛୁ? ଏ ବୋଉ। ଯୋଗନିଖିଆ, ଯାଉଛୁ ନା ଦେଖିବୁ ଏଇନା? ଯାଉ। ମା ଚଣ୍ଡୀ ସ୍କୁଲରୁ ଆସିଗଲେ। ଚଣ୍ଡୀ କଣ କହୁଛୁ? ଆଜି ମୁଁ ମାତ୍ର 3ଟା ସାରଙ୍କର ପମ୍ପ ଖୋଲିଛି। ଆଗ ଭଳିଆ ମୁଁ ଆଉ ସାରଙ୍କ ସିଟ୍ ତଳେ କଣ୍ଟା ରଖୁନି। ଚଣ୍ଡୀ କହୁଛୁ, ମୁଁ ସୁନା ପିଲା ହେଇଗଲିଣି। ହେ ଭଗବାନ, ୟାକୁ ପାରି ହବ। ଆବେ, ତୋ ମା କାହିଁ ସକାଳୁ ରାଉ ରାଉ ହଉଛି? ମୁଁ ଜାଣିପାରୁନି କ'ଣ ହେଇଛି। ବାପା, ତା ଭ୍ୟାନିଟିରୁ କିଏ 500 ଟଙ୍କା ନେଇଯାଇଛି। ଏ ହେ, କହିବୁନୁ, ମୁଁ 300 ନେଇଥିଲି। ଆଉ 200 ମୁଁ ନେଇଯାଇଛି। ହଁ, ସେ ସେମିତି ହଉଥାଉ, ଚାଲ ଆମେ ଖର୍ଚ୍ଚ କରିବା। ଭାଇ, ଗୋଟେ ଭଲ ଡ୍ରେସ୍ ଦେଖେଇଲ। ମ୍ୟାଡ଼ାମ, କେତେ ଟଙ୍କା ଭିତରେ ଦେଖେଇ? ଗୋଟେ କଷ୍ଟଲି ଡ୍ରେସ୍ ଦେଖାଅ। ଓକେ ମ୍ୟାଡ଼ାମ, ଗୋଟେ 20 ଲକ୍ଷ ଟଙ୍କାର ଡ୍ରେସ୍ ଦେଖ। ଆପଣ କ'ଣ ସତରେ ନେବେ? ନାଇଁ, ପିନ୍ଧିକି ଟିକେ ଟିକଟକ୍ କରିବି। ଏତେ ପଇସା ମୋ ପାଖରେ ନାହିଁ ମୋ କିଣିବାକୁ। ଯା, ପଳା ପଳା, ଦୋକାନରୁ ବାହାରେ, ହାଣି। ଟୁଇଁ ମ୍ୟାଡ଼ାମ, ଆପଣଙ୍କର ତ କି ଚାକିରି ଫାକିରି ନାହିଁ, କେମିତି କ'ଣ ବଞ୍ଚୁଛନ୍ତି? ମୁଁ କଣ ମାଗଣା 17 18ଟା ବୟଫ୍ରେଣ୍ଡ ବନେଇଛି? 3ଟା ବୟଫ୍ରେଣ୍ଡ ମତେ ଦିନମାନ ଖାଇବାକୁ ଦଉଛି, ଆଉ ବାକି ଲିପଷ୍ଟିକ୍ ଫିପଷ୍ଟିକ୍ ଦେଇ ଦଉଛନ୍ତି ଆଉ। ୱାହ, ତମ ଭଳିଆ ଝିଅ ରେ। ଆଜି ମାରୁ ମାରୁ ମାରିଦେବି। କ'ଣ ହେଇଛି କ'ଣ? କାଲି ସେ ମାର୍କେଟରେ କଣ ହଉଥିଲା? ନା, କିଛି ନାହିଁ ତ, ଛାଡ଼ ଛାଡ଼। କି ପ୍ରେମରେ ଗୁପଚୁପ ଖିଆଖି ହଉଥିଲେ ମୁଁ ଦେଖିଛି। ଆଜି ତୋର ଦିନକୁ ମୋର ଦିନେ। ଏ ଟୁଇଁ, ଟୁଇଁ ରେ, ଆଦି ଗୋଇଠା ଖାଇବୁ। କାହିଁକି ବେ? ମୋ କାନ ଫଟା ନା, ଏଠି ଯା। ଆ ଖାଇବୁ।